ଏବେ ନୂଆ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ପିଓ ପୋଷ୍ଟର, ଯେଉଁଟାକି ସବୁଆଡ଼େ ୟୁଟ୍ୟୁବରେ ଏବେ ସେଇ ରିଲେଟେଡ଼୍ ଭିଡ଼ିଓଜ୍ ଆସୁଛି, ଇଏ ହେଉଛି। ତ ମୁଁ ଆଜି କହିବାକୁ ଚାହୁଁଛି କି ପିଓ ପୋଷ୍ଟ ଆକ୍ଚୁଆଲି କ'ଣ କ'ଣ, ତା'ର ସ୍ୟାଲେରୀ କେତେ ରହୁଛି, କ'ଣ ତା'ର ରହୁଛି, ମାନେ ଗ୍ରେଡ଼୍ ପେ କେତେ, କେତେ ଦରମା ମିଳିବ, କାମ କ'ଣ, ଏସବୁ ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଯଦି ଆମେ ଷ୍ଟାର୍ଟ କରିବା ପ୍ରଥମେ କି ପିଓ କ'ଣ? ପିଓ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁମାନେ କି ପଞ୍ଚାୟତରେ ତାଙ୍କର ପୋଷ୍ଟିଂ ପଞ୍ଚାୟତରେ ହୁଏ, ଦରମା ବ୍ଲକରୁ ମିଳେ, ବିଡ଼ିଓଙ୍କ ଅଣ୍ଡରରେ ସେ କାମ କରନ୍ତି। ଆଉ ଏଇଟା ଗୋଟେ ପିଓର ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆଣ୍ଡ ଆର ଦରମା ହେଉଛି ବେସିକ୍ ଯେଉଁଟା ରହୁଛି 21,700, ଯେଉଁଟାକି ଆମର 2000 ଗ୍ରେଡ଼୍ ପେରେ ରହୁଛି। ଆଉ ଇନ୍ ହ୍ୟାଣ୍ଡ ଯିଏ ଜଏନ୍ କରୁଛନ୍ତି, ତାଙ୍କର ଷ୍ଟାର୍ଟିଂ ଆପ୍ରୋକ୍ସ 30-31 ଭିତରେ ପଳେଇ ଆସିବ। ସୋ ଏଇଆ ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି। ଆଉ ଆ ଛଡ଼ା ଏଇଟା ହେଇଗଲା ତ ଜବ୍ ବିଷୟରେ ଡିଟେଲ୍ସ। ଆଉ ତାପରେ ଯଦି ପଚାରିବା ତା'ର ୱାର୍କ କ'ଣ, ୱାର୍କ ହେଉଛି ପିଓ ମାନେ କ'ଣ କରନ୍ତି ନା, ଯେତିକ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଲା ଯାହା ବି, ଯେମିତି ଆମର ବ୍ଲକ୍ ଡେଭଲପମେଣ୍ଟ ଅଫିସର, ବିଡ଼ିଓ ରହିଲେ, ସେ ସବୁ ଯାକ ସ୍କିମ୍ ଆମର ବ୍ଲକ୍ ଦ୍ୱାରା ହିଁ ଲୋକଙ୍କୁ ମିଳିଥାଏ। ଯାହା ବି ସେ ଘର ହଉ, ଲାଟ୍ରିନ୍ ହଉ, ସେ ବିଭିନ୍ନ ସ୍କିମ୍ ହଉ, ଆପଣଙ୍କର ଭତ୍ତା ଟଙ୍କା ହଉ, ଏସବୁ ଜିନିଷ ସବୁ ଯାକ ବ୍ଲକ୍ ଥ୍ରୁରେ ହିଁ ଯେତିକ ମାନେ ବେନିଫିସିଆରୀ ସ୍କିମ୍, ଯେତିକ ପବ୍ଲିକ୍ ଡେଭଲପମେଣ୍ଟ, ଯେତିକ ପ୍ରୋଗ୍ରାମ୍ ଗଭର୍ଣ୍ଣମେଣ୍ଟର, ସେ ସବୁ ଯାକ ଜିନିଷ ବ୍ଲକ୍ କରେ। ଆଉ ବ୍ଲକ୍ ଡାଇରେକ୍ଟ ମାନେ ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚିକି କରିପାରିବନି, ସେଥିଲାଗି ସେମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଓ ଥ୍ରୋରେ ଏଇସବୁ କାମ କରାନ୍ତି। ସୋ ଏଇଟା ହେଉଛି ପିଓର କାମ। Every type of work is included in the job chart of PO, I think, and ଏଇସବୁ କାମ କରିବାକୁ ପଡ଼ିବ। ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିବ, ଏଇସବୁ ଆପଣଙ୍କୁ କରିବାକୁ ପଡ଼ିବ। ଆଣ୍ଡ ଆଉ ଯଦି ଆମେ କଥା ହେବା କି ଏଇଟା ହେଇଗଲା, ଫାଷ୍ଟ ଜବ୍ ବିଷୟରେ କହିଦେଲି ଆଣ୍ଡ କ'ଣ କାମ ଏଇଟା କହିଲେ। ତ ପଞ୍ଚାୟତ ଅଫିସ୍ ସମସ୍ତେ ଜାଣିଥିବେ, ସେଟାର ହେଡ଼୍ ହେଉଛନ୍ତି ସରପଞ୍ଚ, ଯେଉଁମାନେ କି ଇଲେକ୍ଟେଡ଼ ହେଇକି ଆସନ୍ତି ପଞ୍ଚାୟତ ଇଲେକ୍ସନରେ। ଆଉ ସରପଞ୍ଚ ହେଉଛନ୍ତି ସେଠିକାର ଇଲେକ୍ଟେଡ଼ ହେଡ଼୍। ଆଉ ଆପଣ ପିଓ ମାନେ ରହିବେ ସରପଞ୍ଚମାନଙ୍କୁ ସେଠି ଆସିଷ୍ଟ କରିବା ପାଇଁ। ଯେମିତିକି ଆପଣଙ୍କର ଯାହା ବି ଅଫିସିଆଲ ୱାର୍କ ହେଲା, ଯେମିତିକି ଡକୁମେଣ୍ଟେସନ୍, ଆପଣଙ୍କର ଗ୍ରାମ ସଭା କଣ୍ଡକ୍ଟ କରାଇବା, ତା'ର ରିଲେଟେଡ଼ ପେପର୍ସକୁ ମୁଭ୍ କରାଇବା, ରେକର୍ଡ଼ ମେଣ୍ଟେନାନ୍ସ କରିବା, ଆଉ ସବୁ ଯାକ ଯେତିକ ଅଫିସିଆଲ ୱାର୍କ, ବ୍ଲକ୍ ଆଉ ପଞ୍ଚାୟତ ଅଫିସ୍ ଭିତରେ କୋଅର୍ଡ଼ିନେସନ୍, ଏ ସବୁ ଜିନିଷ ହେଉଛି ପିଓର କାମ। ସୋ ଏଇଆ ହିଁ ସବୁ କାମ ରହିଲା ପିଓର। ଆ ଛଡ଼ା ଯଦି ଆମେ କହିବା କି କେମିତି କ'ଣ ଜବ୍ରେ ଛୁଟି ଫୁଟି କେମିତି କ'ଣ ମିଳେ, ଆକ୍ଚୁଆଲି ଜବ୍ର ଟାଇମିଂ ଆପଣଙ୍କର ଯଦି ଦେଖିବା ତ ଏଇଟା ହେଉଛି 10ଟାରୁ ଷ୍ଟାର୍ଟ ହେବ ଅଫିସ୍, 5ଟା ପର୍ଯ୍ୟନ୍ତ। ଯେମିତି ସବୁ ଅଫିସ୍, ସେଇଭଳିଆ ଅଫିସ୍ ଆପଣଙ୍କର ରହିଲା। କେଉଁ ଦିନ କେମିତି କାମ ବଢ଼ିଗଲେ, ଯଦି ବଢ଼ିଲା, ନର୍ମାଲ୍ ଯେଉଁ ଯେଉଁ ମାନେ ୱାର୍କ ପ୍ରେସର୍ ଯେଉଁ ଟାଇମ୍ରେ ଟିକେ ଅଧିକ ଥିବ, ଆପଣଙ୍କୁ ଅଧିକ ଟାଇମ୍, ମତଲବ ବିୟଣ୍ଡ ଦ 5 PM ଆପଣଙ୍କୁ କାମ କରିବାକୁ ପଡ଼ିବ। ଆଉ ସମଟାଇମ୍ସ ଆର୍ଲି, ମତଲବ ବିଫୋର୍ 10 AM ଆପଣଙ୍କୁ ଯିବାକୁ ପଡ଼ିବ ଅଫିସ୍। ଆଉ କାମ କେମିତିଆ? ପୁରା ଫିଲ୍ଡ ଡ୍ୟୁଟି, ଡେସ୍କ ଜବ୍ ପୁରା ନା କେ ବରାବର। ଡେସ୍କ ଜବ୍ କିଛି ନା, ଡେସ୍କ ଜବ୍ ଆପଣଙ୍କୁ ଏଠି ସେଠି ସମୟ ବାହାର କରି କରିବାକୁ ପଡ଼ିବ। ଯାହା ବି ଡେସ୍କ ଜବ୍ ରହିଲା, ଘରେ ନେଇକି, ମାନେ ଯଦି ଆପଣଙ୍କର କିଛି କାମ ଅଛି ଘର, ବେଳେବେଳେ ଆପଣଙ୍କୁ ପର୍ସନାଲ୍ ଟାଇମ୍ ବି ଆପଣ ୟୁଟିଲାଇଜ୍ କରି କରିବାକୁ ପଡ଼ିବ, ଯଦି କାମ ପ୍ରେସର୍ ଟାଇମ୍ ଥାଏ। ଆଉ ଯଦି ଫାଙ୍କା ଟାଇମ୍ ଥାଏ ତ it's okay, ତ ଆପଣଙ୍କୁ ଅଫିସ୍ ଆୱାର ହିଁ ରହିବ ଆପଣଙ୍କ ଯାହା। ଆଉ କିନ୍ତୁ ଏଇଟା ଫୁଲି ଫିଲ୍ଡ ଜବ୍। ଯେଉଁମାନଙ୍କୁ ଫିଲ୍ଡରେ କାମ କରିବାକୁ ଇଚ୍ଛା ଅଛି, ଡାଇରେକ୍ଟ ମାନେ ଗାଁ ଗାଁରେ, ମାନେ ଧର ଆପଣ ବାଇକ୍ ତ ନେଇକି ଯିବେ, ବାଇକ୍ ନେଇକି ବୁଲିକି କାମ କରିବେ, ସବୁବେଳେ ଲୋକଙ୍କ ସାଙ୍ଗରେ ଟଚ୍ରେ ରହିବେ, ଆଉ ଲୋକଙ୍କୁ ମ୍ୟାନେଜ୍ କରିବା ଆସୁଥିବା ଦରକାର। ଆଉ ସିଚୁଏସନ୍ ମାନେ ଆପଣଙ୍କୁ ଯେତେ ଫିଲ୍ଡ ୱାର୍କ, ମାନେ ସବୁ ଗାଁ ଲୋକମାନଙ୍କର ଯାହା ଯାହା ସମସ୍ୟା ଆପଣ ମାନେ ସରକାରଙ୍କ ପାଖରେ ରଖିବେ through the block, okay, block office. So ଏଇଟା ହେଉଛି ଆପଣଙ୍କର ପିଓର କାମ। ଓଭରାଲି ଏଇଆ ହିଁ ରହୁଛି। ତା ଭିତରେ ଭତ୍ତା ବଣ୍ଟା, ଆପଣଙ୍କର ବେନିଫିସିଆରୀ ସିଲେକ୍ସନ୍, ଘର ଯୋଜନା ପାଇଁ ଆପଣଙ୍କର ଯାହା ବି ହାଉସିଂ ସ୍କିମ୍ ଅଛି, ତା ଛଡ଼ା ଟଏଲେଟ୍ ଫଏଲେଟ୍ ହେଲେ ତା'ର, ରେସନ୍ କାର୍ଡ଼ ଫେସନ୍ କାର୍ଡ଼ ହେଲେ ତା'ର ଇନକ୍ୱାରି ଆପଣ କରିବେ। ଏଇସବୁ ଜିନିଷ ହେଉଛି ପିଓର ନର୍ମାଲି ୱାର୍କ, ସବୁ ଆରି ଭିତରେ ରହୁଛି। ଆଉ ତାପରେ ଯଦି ଦେଖିବା ପିଓର ଛୁଟି କଥା ମୁଁ କହୁଥିଲି ଯେଉଁଟା, ଛୁଟି ଆକ୍ଚୁଆଲି ଆପଣଙ୍କର ଯେମିତି ଅଲଗା ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଏ, ଯେମିତିକି ଆପଣଙ୍କର ସେକେଣ୍ଡ ସଟରଡ଼େ, ଫୋର୍ଥ ସଟରଡ଼େ ଛୁଟି ରହିବ, ଆଉ ସଣ୍ଡେ ତ ଯାହା ଅଛି ଅଛି। ଆଉ ତା ଛଡ଼ା ଆପଣଙ୍କର ଇଏଲ୍ ଗୋଟେ ମିଳେ ଆଉ କାଜୁଆଲ୍ ଲିଭ୍ ମିଳେ। କାଜୁଆଲ୍ ଲିଭ୍ ଯେଉଁଟା ଆପଣଙ୍କର 10ଟା, ଆଉ ଝିଅ ପିଲାଙ୍କୁ ବୋଧେ ଆକ୍ଚୁଆଲି 10ଟା ଖଣ୍ଡେ ମିଳେ। ତାପରେ ଝିଅ ପିଲାଙ୍କୁ ଏକ୍ସଟ୍ରା କିଛି ମିଳେ। ତାପରେ ଏଇଭଳିଆ ସବୁ ଲିଭ୍ ସିଷ୍ଟମ୍ ରହିଛି। ନର୍ମାଲି ଇଏଲ୍ ତ କେହି ଏତେ ନେବାର ମୁଁ ଦେଖିନି। ତ ନର୍ମାଲି ସମସ୍ତେ ସିଏଲ୍ରେ ହିଁ କାମ ଚଳାନ୍ତି, ଆପ୍ଲିକେସନ୍ ଦେଇକି ଯାଆନ୍ତି। ଆଉ ନର୍ମାଲି କେସେସ୍ରେ ଛୁଟି ମିଳିଯାଏ। ଆପଣଙ୍କର ଯଦି କିଛି ଏମର୍ଜେନ୍ସି ଅଛି, ଫ୍ୟାମିଲି ଏମର୍ଜେନ୍ସି ଅଛି, ଆପଣଙ୍କର କିଛି ଅଦର ଏମର୍ଜେନ୍ସି ଅଛି, ଏକ୍ଜାମ୍ ଦେବାକୁ ଯିବାକୁ ଚାହୁଁଛନ୍ତି, ଅଦର କାହା ବି ଅଛି, ଆପଣ ବିଡ଼ିଓ ସାର୍ଙ୍କ ସାଙ୍ଗରେ ମାନେ ଆପ୍ଲିକେସନ୍ ଦେଇକି ତାଙ୍କୁ ଯାଇପାରିବେ, ଛାଡ଼ି ଦିଅନ୍ତି। କିଛି ଏମିତି ଅସୁବିଧା ନାହିଁ କି ଛାଡ଼ିବେନି। ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଅଛି, ଦେନ୍ ସେତେବେଳେ ଟିକେ ଅସୁବିଧା ହେଇପାରେ ଛୁଟି ମିଳିବାରେ, କିନ୍ତୁ ଅଦର ଟାଇମ୍ରେ ଛୁଟି ମିଳିଯିବ। ସୋ ଏଇଆ ହେଉଛି ଛୁଟିର ଜିନିଷ। ଆଉ ପାଠ ପଢ଼ିବା ପାଇଁ ଟାଇମ୍ ମିଳିବ କି? ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଆ ଦେହରେ ଟାଇମ୍ ହେଉଛି ଟିକେ ମେଣ୍ଟାଲିଟି ଆପଣଙ୍କର କେମିତି ଅଛି ଡିପେଣ୍ଡ କରୁଛି। ମାନେ ଯଦି ଆପଣ ମେଣ୍ଟାଲି ସେତିକି ଅଲର୍ଟ ରହିପାରିଲେ ବା ମେଣ୍ଟାଲି ଆପଣ କହିପାରିବା କି ସେତିକି ମ୍ୟାନେଜ୍ କରିପାରିଲେ କି ୱାର୍କ ପ୍ରେସର୍ ଆସିବ, ବେଳେବେଳେ କ'ଣ ହେଇଥିବ, ଆପଣଙ୍କୁ ଫୋନ୍ ବହୁତ ଆଦେହରେ ଆସିବ। ଯେମିତିକି ଆପଣ ବିୟଣ୍ଡ ଦ ୱାର୍କ ଆୱାର୍ସ ଆପଣଙ୍କୁ ସକାଳୁ ବି ଫୋନ୍ ଆସିପାରେ ଆଉ ଆଫ୍ଟର ଦ 5 PM ଯେଉଁଟା ଆମେ କହୁଛନ୍ତି 6 PM, ତାପରେ ବି ଆପଣଙ୍କୁ କଲ୍ ଫଲ୍ ଆସିପାରେ କି ଆଜି ଏଇ ସମସ୍ୟାଟା ହେଇଛି, ସେଇଟା ହେଇଛି, ଏଇଟା ଟିକେ ଏମିତି ହେଲା। ଏଇସବୁ ଜିନିଷ ଆପଣଙ୍କୁ ଟିକେ ବୁଝାବୁଝି କରିବାକୁ ପଡ଼ିବ। ତ ମ୍ୟାନେଜ୍ କରି ଶିଖିଲେ ଆପଣ ପଢ଼ା ପାଇଁ ଟାଇମ୍ ବାହାର କରିଦେଇପାରିବେ, no big issue, but mentally you should be committed towards your goal, okay? ତ ଦେନ୍ ଏଇଟା କରିହେବ, ନହେଲେ ଏଇଟା ଆକ୍ଚୁଆଲି ଟିକେ ଡିଫିକଲ୍ଟ ହୁଏ। କାରଣ ଫିଲ୍ଡ ୱାର୍କରେ ଆପଣଙ୍କୁ ବିଭିନ୍ନ ଜିନିଷ ଚାଲୁଥିବ ବ୍ୟାକଗ୍ରାଉଣ୍ଡରେ, ସେଇଟାକୁ ମୁଣ୍ଡରେ ରଖିକି ଯଦି ଇଏ କରିବେ, ସେଇଟା ଟିକେ ଅସୁବିଧା ହେବ। ତ ତାକୁ ମ୍ୟାନେଜ୍ କରିଦେଲେ, ୱାର୍କ ତା ଜାଗାରେ, ପର୍ସନାଲ୍ ଲାଇଫ୍ ତା ଜାଗାରେ, ପ୍ରିପାରେସନ୍ ତା ଜାଗାରେ, ଏମିତି କଲେ ମ୍ୟାନେଜ୍ କରିବାକୁ ପଡ଼ିବ, ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ, ଟାଇମ୍ ଆଲଟ୍ କରିବାକୁ ପଡ଼ିବ କେଉଁ ଜିନିଷ ପାଇଁ କେଉଁ ଟାଇମ୍। ଆଉ ଏଇଭଳିଆ ହିସାବରେ ଆପଣ କରିଦେବେ, କିଛି ଅସୁବିଧା ନାହିଁ। ଆଉ ତା ଛଡ଼ା ଯଦି କହିବା ଟ୍ରାନ୍ସଫର୍ ଆଣ୍ଡ ପୋଷ୍ଟିଂ, ତ ପିଓ ମାନେ ନର୍ମାଲି ଆମେ ଯାହା ଏବେ ତ ରୁଲ୍ ଦେଖୁଛୁ ଗଭର୍ଣ୍ଣମେଣ୍ଟ ଜବ୍ରେ, 3 ଇୟର୍ସ ପର୍ଯ୍ୟନ୍ତ ଯେଉଁଠି ଆପଣ ପାଇଗଲେ, ଯେଉଁ ଜାଗାରେ ଷ୍ଟାର୍ଟିଂରେ ଡିଷ୍ଟ୍ରିକ୍ଟ କାଡ଼ର, ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ମିଳେ, ତ ନିଜ ଡିଷ୍ଟ୍ରିକ୍ଟ ମିଳିଗଲା ପରେ ଆପଣ ସେଇ ଡିଷ୍ଟ୍ରିକ୍ଟରେ ପୋଷ୍ଟେଡ଼ ହେଇକି ରହିବେ ଅଲମୋଷ୍ଟ 3 ଇୟର୍ସ। 3 ଇୟର୍ସ ଭିତରେ ତ ଟ୍ରାନ୍ସଫର୍ ହୁଏ ନା କାହାର। ତ 3 ଇୟର୍ସ ପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯଦି ଟ୍ରାନ୍ସଫର୍ ହେଲା, ତ ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ହେବ, ଆପଣ ଅଲଗା ବ୍ଲକ୍ ବ୍ଲକ୍ ବଦଳି ହେବେ। ଆଉ ତାପରେ ପ୍ରମୋସନ୍ କଥା କହିବା, ପ୍ରମୋସନ୍ ତ ଆମର ଯେଉଁଟାକି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ମାନେ ଇଭେନ୍ ଆମେମାନେ ଜଏନ୍ କରିବା ଆଗରୁ, ତ ସେଥିରେ ଯାହା ବି ହେଇଛି, PO level 1, level 2, level 3, ତିନିଟା କରାହେଇଛି, ଓକେ? ତ ଆପଣ ନର୍ମାଲି ସଡନଲି 8 ଇୟର୍ସ ପରେ ଆପଣ ଗୋଟେ ଗ୍ରେଡ୍ ପେକୁ ଯିବେ। ସେଇଟା ହେଉଛି ଆପଣଙ୍କର ମେ ବି 2400 ଗ୍ରେଡ୍ ପେ, ଓକେ? ଯେଉଁଟାକି ଆମର 25,500 ବେସିକ୍ ଯେଉଁଟା ରହୁଛି। ଆଉ ତାପରେ ଆପଣଙ୍କର ଆଫ୍ଟର ସେଇ ପୋଷ୍ଟରେ, ପିଓ ଲେଭେଲ୍ 2 ପୋଷ୍ଟରେ ଆପଣ ଯଦି ରହୁଛନ୍ତି ଫର୍ 5 ଇୟର୍ସ, ଦେନ୍ ଆପଣ ଯେଉଁଟା ଆପଣଙ୍କର 4200 ଗ୍ରେଡ୍ ପେ, ଯେଉଁଟା ଆପଣଙ୍କର 35,400 ବେସିକ୍, ଯେଉଁଟା ଆମର ହାଇସ୍କୁଲ ଟିଚରଙ୍କର ସ୍ୟାଲେରୀ, ଯେଉଁଟା କି ପୋଲିସ ଏସ୍ଆଇର ଯେଉଁ ସ୍ୟାଲେରୀ, ସେଇ ସ୍ୟାଲେରୀ, ସେଇ ଗ୍ରେଡ୍ ପେକୁ ଆପଣ ଯାଇପାରିବେ ଆଫ୍ଟର 13 ଇୟର୍ସ ଅଫ୍ ୱାର୍କ, ମତଲବ ପିଓ ଲେଭେଲ୍ 2ରେ 5 ବର୍ଷ ରହିସାରିଲା ପରେ। ତ ଓଭରଅଲ୍ 13 ଇୟର୍ସ ପରେ ଆପଣ ଗୋଟେ ଗ୍ରୁପ୍ ବି ଲେଭେଲ୍ର ସ୍କେଲ୍ର ଦରମା ପାଇପାରିବେ। So that's about promotion. ଆଉ ଗୋଟେ ଆ ଛଡ଼ା ହେଉଛି ଜିପିଡିଓ ପୋଷ୍ଟକୁ ବି ପ୍ରମୋସନ୍ ରହିଥାଏ, ବଟ୍ that is GPDO ପୋଷ୍ଟକୁ ରହିବା ଚାନ୍ସେସଟା ବହୁତ କମ୍, because total number of GPDOs ଯଦି ଆମେ ଦେଖିବା ବ୍ଲକରେ, 314 ବ୍ଲକରେ 314, ତା ଦେହରୁ 50% through direct recruitment, 50% through ଆପଣଙ୍କର ପିଓରୁ ପ୍ରମୋସନ୍ ହେଇକି ଯେଉଁମାନେ କି ସିନିୟର ଗ୍ରେଡ଼୍ରେ ଥିବେ। ତ ଯଦି ଯେଉଁମାନେ ବି ଏସ୍ ଟି କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଏସ୍ ଟି କାଟାଗୋରୀରୁ, ତ ସେମାନଙ୍କୁ ଏଇ ଜିନିଷଟା ଆକ୍ଚୁଆଲି ବେନିଫିସିଆଲ୍ ହୁଏ। କାରଣ ଆମେ ବି ଦେଖୁଛୁ ଆମ ଅଫିସରେ ଏସ୍ ଟି ଯେଉଁମାନେ ଅଛନ୍ତି, ଯେଉଁମାନେ ଏସ୍ ଟି କାଟାଗୋରୀ ଜଏନ୍ କରି, ସେମାନଙ୍କର ପ୍ରମୋସନ୍ଟା ଫାର୍ଷ୍ଟ ଇୟର୍ ସେମାନେ ଜିପିଡିଓ ହେଇକି ପଳେଇଲେ। ଆମରି ଜଏନ୍ କରିବା ଭିତରେ ବହୁତ ଲୋକ ମାନେ ଆଗରୁ ଚାକିରି କରିଥିଲେ, ମେ ବି ସର୍ଟନ୍ ଇୟର୍ସ ପରେ, 7-8 ବର୍ଷ ଭିତରେ ସେମାନେ ପଳଉଛନ୍ତି ଜିପିଡିଓ ହେଇକି। ବଟ୍ ଯେଉଁମାନେ ଏସ୍ ସି କାଟାଗୋରୀ ରହିଲେ, ତାଙ୍କ ଲାଗି ଟିକେ ଲେଟ୍ ହେବ, ମେ ବି ପୁରା ବହୁତ ଲେଟ୍ରେ ପାଇବେ ଜିପିଡିଓ ପ୍ରମୋସନ୍। ଆଉ ଯେଉଁମାନେ ରହିଲେ you R category, ତ ହେବ କି ନାହିଁ ଠିକ୍ ନାହିଁ। ସୋ ହେଲା ବି ଯଦି ଲାଷ୍ଟ ବେଳକୁ, ରିଟାୟାର୍ଡ଼ ବେଳକୁ ପାଇପାରିବେ। ଆଉ ଏଇଆ ହେଉଛି ପ୍ରମୋସନ୍ରେ। କିନ୍ତୁ ଏଇଆ ଗ୍ରୁପ୍ ବି ଲେଭେଲ୍ର ସାଲାରୀ ଆପଣ 13 ଇୟର୍ସ ପରେ ସିଓର ପାଇଯିବେ। ଆଉ ତାପରେ ଆଉ ଯଦି ଦେଖିବା ଆଉ କ'ଣ ରହିଲା? ପ୍ରମୋସନ୍ ଗଲା, ଆପଣଙ୍କର ସ୍ୟାଲେରୀ ଷ୍ଟ୍ରକ୍ଚର୍ ଗଲା, ଗଲା ଅଫିସ୍ ଟାଇମିଂ କହିଦେଲି। ଆଉ ଆପଣଙ୍କର ସେମିତି କିଛି ସଡନଲି ମୋତେ ତ ଲାଗୁନି। ହଁ, ପ୍ରିପାରେସନ୍ କେମିତି କ'ଣ କରିବି? ପ୍ରିପାରେସନ୍ ଆଧାରେ ମୁଁ କହିଦେଉଛି, ଏକ୍ଜାମ୍ କେମିତି ହୁଏ ନା, ଗୋଟେ ଏକ୍ଜାମ୍ ଆଧାରେ ହେବ ଟୋଟାଲ୍। ଆଉ ସେ ଗୋଟେ ଏକ୍ଜାମ୍ ଆପଣଙ୍କୁ ତା ଦେହରେ ତ ସବୁ ମିକ୍ସ ପଡ଼େ, ଏମିତି ମ୍ୟାଥ୍, ରିଜନିଂ, ଇଂଲିଶ, ଜିଏସ୍, ଓଡ଼ିଆ ବି ପଡ଼େ। ସୋ ଆକ୍ଚୁଆଲି ଯେହେତୁ ଏଇଟା ଓ ଟ୍ରିପଲ୍ ଏସ୍ ସି କରାଏ, ତ କୋଶ୍ଚିନ୍ ଲେଭେଲ୍ ଗୁଡ଼ା ଏତେ ଟଫ୍ ଆସେ ନା, ତ ବଟ୍ ଆକ୍ୟୁରେସି ମେଣ୍ଟେନ୍ କରିବାକୁ ପଡ଼େ। ଆମ ଟାଇମ୍ରେ ତ ସେଇଆ ହେଇଥିଲା, ବଟ୍ ଏଥର ମେ ବି ଯଦି ଡିଫିକଲ୍ଟ କଲା, ଅନଲାଇନ୍ ଏକ୍ଜାମ୍ ହେବ ମେ ବି। So that's the point and I think ସବୁ ପଏଣ୍ଟ ମୁଁ କଭର୍ କରିଦେଲି। ଆ ଛଡ଼ା ଯଦି ବି କିଛି ପଏଣ୍ଟ ରହିଯାଇଥାଏ, ତ କମେଣ୍ଟରେ କହିକି ମୋତେ ଜଣେଇଲେ ମୁଁ ସେଇ ରିଲେଟେଡ଼୍ ପଏଣ୍ଟ ବି ନେଇ ଆସିବି। ଆଉ okay, thank you for watching and do subscribe my channel.